କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ। ତେବେ ସଙ୍ଗୀତ ସାଧନା ଆପଣଙ୍କର ପିଲାଦିନୁ? ପିଲାଦିନ ଆଜ୍ଞା। କେମିତି ଆରମ୍ଭ ହେଲା? ଆରମ୍ଭ ହେଲା କ'ଣ, ଆମର ପରିବାର ପୁରା କଳାକାର ପରିବାର। ତ ଗାଇବା ଆପଣଙ୍କର ନିଶା, ଆପଣଙ୍କ ପେଶା ନୁହଁ? ପେଶା ନିଶା ଦୁଇଟା ମିଶିକି ଚାଲିଛି। ଅକ୍ଷୟ ମହାନ୍ତି, ତାଙ୍କର ଗୀତ ଗାଇବା ପାଇଁ କୁହନ୍ତି କି ତାଙ୍କ ଗୀତ ବହୁତ ରିସ୍କ, ମାନେ କଷ୍ଟ ଗୀତ ତାଙ୍କର, ଟିକେ ଯାହା ବି ହେଲେ ତାଙ୍କୁ କାହିଁକି ବାଛିଲେ? ଯେତେବେଳେ ମୁଁ ଗୀତ ଗାଏ ମୋତେ ଶ୍ରୋତା କହନ୍ତି ଯେ ଆପଣ ଅକ୍ଷୟ ମହାନ୍ତିଙ୍କ ଭଏସ୍ରେ ଆପଣ ପୁରା ଟିମ୍ବର ପଳେଇ ଆସୁଛୁ, ତେଣୁ ଆପଣ ଅକ୍ଷୟ ମହାନ୍ତି ଗୀତଟା ସବୁବେଳେ ଚାଲୁ ରଖନ୍ତୁ। ଗଲା ପରି ପରି ଅନେକ ଜାତ ନା ଏଠି, ଅନେକ ଜାତ ନା ଏଠି। ଆଜିର ଅତିଥି କଣ୍ଠଶିଳ୍ପୀ ବ୍ରଜବଲ୍ଲଭ ନାୟକ। ଦେଖନ୍ତୁ ସେପ୍ଟେମ୍ବର 21 ତାରିଖ ସକାଳ 8:30। ଆଜି ମୁଁ